ସୋସିଆଲ ମିଡିଆରେ ଭାଇରାଲ ହେଉଛି କାନ୍ଦୁଥିବା ଛେଳି। ମାଲିକ ବିକ୍ରି କରିଦେଇଥିଲେ ପୋଷା ଛେଳିକୁ, ଆଉ ମୋଟା ଅଙ୍କର ଦାମ ବି ମିଳିସାରିଥିଲା। ହେଲେ ମାଲିକ ଛେଳିକୁ ଛାଡ଼ିଯିବା ସମୟରେ ମାଲିକକୁ କୁଣ୍ଢେଇ କାନ୍ଦିବାକୁ ଲାଗିଲା ଛେଳିଟି। ଦେଖନ୍ତୁ ତାର ଭିଡିଓ। କୁହାଯାଏ, ପାଳିତ ପଶୁଙ୍କର ପ୍ରେମ ଅତୁଟ ହୋଇଥାଏ। ପଶୁ ଥରେ ମାଲିକକୁ ଭଲ ପାଇଗଲେ ମଲା ଯାଏଁ ଝୁରେ। ପଶୁ ସିନା କଥା କହିପାରେନି, ହେଲେ ତାର ଭଲ ପାଇବାକୁ ଅନୁଭବ କରିପାରେ ମଣିଷ। ଯେତେବେଳେ କୌଣସି ପଶୁକୁ ତାର ମାଲିକଠାରୁ ଅଲଗା କରାଯାଏ, ପଶୁ ବୁଝିଯାଏ ମାଲିକକୁ ଆଉ ସେ ଦେଖିପାରିବ ନାହିଁ, ଆଉ ତା ଆଖିରୁ ବହିଆସେ ଧାର ଧାର ଲୁହ। ସେହି ଲୁହରେ ହିଁ ଥାଏ ପଶୁର ମନର ସବୁତକ ଭାବନା। ଠିକ୍ ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଦେଖିବାକୁ ମିଳୁଛି ଏକ ଛେଳି ତାର ମାଲିକ ବେକରେ ମୁହଁ ରଖି ବିକଳ ହୋଇ କାନ୍ଦୁଛି, ଆଉ ମାଲିକ ବି ଛେଳିକୁ ଜାବୁଡ଼ି ଧରି ବୁଝିସାରିଛି ଛେଳିଟି କ'ଣ କହିବାକୁ ଚାହୁଁଛି। ମାଲିକ ବି ଅନ୍ତର ଭିତରେ ସେତିକି କାନ୍ଦୁଛି ଯେତିକି ଏଇ ଛେଳି କାନ୍ଦୁଛି। ହେଲେ ମାଲିକ ବିଚାରା ମଣିଷ, ତା ପରିସ୍ଥିତି ଏମିତି ଯେ ସେ ବାଧ୍ୟ ହୋଇଛି ଛେଳିକୁ ବିକ୍ରି କରିବାକୁ। ମାଲିକ ଛେଳିକୁ ପାଳୁଥିଲେ ବିକ୍ରି କରିବା ପାଇଁ, ହେଲେ ଛେଳି ଯେ ଏମିତି କାନ୍ଦିବ ସେ କେବେ କଳ୍ପନା ବି କରିନଥିଲେ। ମୁସଲିମ ସମ୍ପ୍ରଦାୟରେ ଛେଳିକୁ ବଳି ଦେବା ଏକ ପ୍ରଥା। ଛେଳିକୁ ବଳି ଦେଲେ ଗୌରବ ବଢ଼ିଥାଏ ବୋଲି ଏହି ସମ୍ପ୍ରଦାୟରେ ବିଶ୍ୱାସ ରହିଛି। ହେଲେ ସାଧାରଣ ଲାଗୁଥିବା ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଛି। ମାଲିକ ପାଇଁ ଛେଳିର ପ୍ରେମ ଦେଖି ସମସ୍ତଙ୍କ ହୃଦୟ ଏବେ ତରଳି ଯାଉଛି। କୁହାଯାଉଛି, ଏହି ଛେଳିର ଦାମ 80 ଲକ୍ଷ ଟଙ୍କା, ଯାହାକୁ ପାଳି ପୋଷି ବଡ଼ କରିବା ପାଇଁ ମାଲିକ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଆଉ ସେହି ହିସାବରେ ବିକ୍ରି କରିଦେଲେ ନିଜ ପାଳିତ ଛେଳିକୁ। କୁହାଯାଉଛି, ଏହି ଛେଳିର ବଳି ପଡ଼ିସାରିଛି। ଛେଳିଟି ପାକିସ୍ତାନର ବୋଲି ଅନୁମାନ କରାଯାଉଛି, ହେଲେ କାହାକୁ ବିକ୍ରି କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ବକ୍ରି ଇଦ୍ରେ ଏହି ଛେଳିକୁ ବିକ୍ରି କରାଯାଇଥିବା ଶୁଣିବାକୁ ମିଳୁଛି। ଯେତେବେଳେ ଛେଳିକୁ ବିକ୍ରି କରି ମାଲିକ ଟଙ୍କା ନେଉଥିଲେ, ସେତେବେଳେ ହିଁ ଛେଳି ନିଜ ମାଲିକ କାନ୍ଧରେ ମୁହଁ ରଖି ଛୋଟ ପିଲା ଭଳି ଭୋ ଭୋ ହୋଇ କାନ୍ଦିଥିଲା। ଆଉ ଏହି ଘଟଣା ଯିଏ ଦେଖୁଥିଲା, କିଛି ସମୟ ପାଇଁ ତା ଆଖିରେ ପାଣି ଆସିଯାଇଥିଲା। ପ୍ରତ୍ୟେକ ଦେଖଣାହାରୀଙ୍କ ହୃଦୟ ଚୁରଚୁର ହୋଇଯାଉଥିଲା। ମାଲିକ ମଧ୍ୟ ଛେଳିକୁ ସେତିକି ଭଲ ପାଆନ୍ତି ବୋଲି କୁଣ୍ଢାଇ ପକାଇଥିଲେ ଆଉ ଅନ୍ତରରୁ କାନ୍ଦୁଥିଲେ। ଭିଡିଓରୁ ଲାଗୁଛି, ମାଂସ ବେପାର ସ୍ଥଳରେ ଛେଳିଟିକୁ ବିକ୍ରି କରିଦେଇଛନ୍ତି ମାଲିକ, ଆଉ ସେଥିପାଇଁ ଟଙ୍କା ବି ନେଇସାରିଛନ୍ତି। ଏ ଭିଡିଓ ଦେଖିବା ପରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।